ଫର୍ଜରୀ ଚାଷୀ ଆଇଲା କେନାରୁ ସେ ଜମି ପଟ୍ଟା ଦେଇଛେ, ପ୍ରପର୍ ତାର ଜାଗାର ଇନକ୍ୱାରି ହେଇଛେ, ଆଉ ଦେଲା ସତ୍ତ୍ୱେ ସେଇଟା ଚେକ୍ କିଏ କରୁଛେ? ସରକାର କଲ ଚେକ୍ କରୁଛେ, ସରକାର କଲ ଚେକ୍ କଲା ପରେ ରେଜିଷ୍ଟ୍ରେସନ୍ କରୁଛେ, ଟୋକେନ୍ ଦେଉଛେ। ତ ଏଇନେ ସରକାରୀ କଲ ଫର୍ଜରୀ କି ଚାଷୀ ଫର୍ଜରୀ ବିନା ମତଲବ ଚାଷୀକି ଏଇଟା ବଦନାମ କରାହଉଛେ, ତା ଛଡ଼ା ଦୋଷା କିଛି ଉପାୟ ନୁହେଁ। ଇଏ ହେଲେ ଝାରସୁଗୁଡ଼ା ଜିଲ୍ଲା ହିର୍ମା ଗାଁର ଦିଲ୍ଲୀ ବଢ଼େଇ। ଚଳିତ ଖରିଫରେ ମୋଟ 464 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପି ପାସ୍ରେ ପଞ୍ଜୀକୃତ କରିଛନ୍ତି। ସମ୍ପୃକ୍ତ ସମବାୟ ସମିତିରେ ଟାର୍ଗେଟ୍ ନଥିବାରୁ ଟୋକନ ଅବଧି ସରିଯାଇଛି, ଫଳରେ ଏବେ 64 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଏହା ଅଭିଯୋଗ ଆଣିଛନ୍ତି ଦିଲ୍ଲୀପ। କେବଳ ଦିଲ୍ଲୀପ ନୁହନ୍ତି, ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାର ଶହ ଶହ ଚାଷୀ ଟୋକନ ଏବଂ ଟାର୍ଗେଟ୍ ଚକରରେ ধান বিক্রিরু বঞ্চিত। ধানমন্ডির অব্যবস্থাকু নেই তাতি থিলে ঝারসুগুড়া জিলার সীমান্তবর্তী চাষী। কনকতোরারে চাষী মানে পাঁচ দিন ধরে জাতীয় রাজপথ অবরোধ করিবা সহ রাস্তা উপরে ধানবস্থা রখি প্রতিবাদ করিথিলে। সোসাইটি জরিয়ারে সরকার যেন ধান ঘিনুছন, ত্রুটি তাকর উপরে আছে, চাষীকে হয়রান করবার ছড়া দুসরা কিছু নহে। অনেক লোক রেজিস্ট্রেশন কলা সত্ত্বে, টোকন পাইলা সত্ত্বে টোকন ল্যাপস হয়ে যাচ্ছে। আজ হাজার চাষীর টোকন ল্যাপস হয়েছে, ଅଯଥା ସେମାନେ ଧାନ ନେଇକରି ପଡ଼ିଛନ୍ ସୋସାଇଟି ମାନକେ। ଏଇଟା ଆପଣ ଦେଖୁଛନ୍ ଝାରସୁଗୁଡ଼ା ଜିଲ୍ଲାରେ, ସାରା ଓଡ଼ିଶାରେ ଚାଷୀ କାନ୍ଦୁଛି। ଆଜି ତାର ଉଚିତ ଦାମ ନେଇ ପାଇବାର, ବିକି ନେଇ ପାରବାର ଯେନ୍ ଅବସ୍ଥାରେ ଅଛେ ଚାଷୀ, ଏଇଟା କିଏ ନାଇଁ ଶୁଣବାର। ଇନକେ କେନ୍ଦ୍ର ଟିମ୍ ଆସିକରି ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ କେନ୍ଦ୍ର ଟିମ୍ ଆସିକରି ପ୍ରକୃତ ତଦାରଖ କରାଗଲେ ଏଇଟାର ପ୍ରକୃତ ତଥ୍ୟ ନିଶ୍ଚୟ ବାହାରିବା। ମାନେ ଆପଣଙ୍କର 50 ଲକ୍ଷ ଚାଷୀ ଅଛନ୍ତି, ମାନେ ଛୋଟ ମଧ୍ୟମ ଆଉ ବଡ଼ ଚାଷୀ ମିକି 50 ଲକ୍ଷ ଅଛନ୍ତି, ତାଠୁ 14 ଲକ୍ଷ 72 ହଜାର ଚାଷୀ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି। ଆପଣ ହିସାବ କଲେ ମାନେ 30% ହେବ, 30% ଚାଷୀର ଧାନ କିଣିବା ପାଇଁ ଯଦି ଏମାନଙ୍କର ଏତେ ଏତେ ଅବ୍ୟବସ୍ଥା, ଯଦି 10% ଚାଷୀ ରେଜିଷ୍ଟ୍ରେସନ୍ କରିବେ ତାହେଲେ କେତେ ଅବ୍ୟବସ୍ଥା ହେବ ମୋତେ ମୁଁ ତ ଭାବିପାରୁନି ଆଜ୍ଞା। ଆଉ ଓଡ଼ିଶା ସରକାର ଏଥିରେ ବାହା ବାହା ନେଉଛନ୍ତି ଯେ ଆମେ ଭଲ ମାନେ ଆମେ ଚାଷୀମାନଙ୍କର ସବୁ ଧାନ କିଣୁଛୁ, ସୁରୁଖୁରୁରେ ଚାଲିଛି, କିନ୍ତୁ ତାର ଜ୍ୱଳନ୍ତା ଉଦାହରଣ ଦେଖନ୍ତୁ, ମୋର ଖୋଲାରେ ମାନେ ରେଡ଼ି ଧାନ ପଡ଼ିଛି, ଧାନ ମଡ଼େଇବା ପାଇଁ ବି ଆଉ ବାକି ଅଛି। ଏଁ ଆଉ ସରକାର ଏଥିରେ ବାହା ବାହା ନେଉଛନ୍ତି, ସବୁ ମିଛ କଥା। ସାରା ରାଜ୍ୟରେ ଚଳିତ ବର୍ଷ 14,72,370 ଜଣ ଚାଷୀ ପି ପାସ୍ରେ ପଞ୍ଜୀକୃତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 11,73,883 ଜଣ ଚାଷୀଙ୍କଠାରୁ 62.11 ଲକ୍ଷ ମେଟ୍ରିକ୍ ଧାନ ରାଜ୍ୟ ସରକାର କିଣିଛନ୍ତି। ଚଳିତ ଖରିଫରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣିବା ପାଇଁ ସରକାର ଡେଡ୍ଲାଇନ୍ ସ୍ଥିର କରିଥିଲେ, କିନ୍ତୁ ଏବେ ବି 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ହାତରେ 9 ଦିନ ଥିବା ବେଳେ ବାକି ଥିବା 3 ଲକ୍ଷ ପଞ୍ଜୀକୃତ ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କିଣିବେ ତ? ଚାଷୀଙ୍କୁ ଆବଶ୍ୟକ ଟୋକନ୍ ମିଳିନଥିବା ଏବଂ ବିଭିନ୍ନ ଜିଲ୍ଲାରେ ଟାର୍ଗେଟ୍ ଅଭାବ କାରଣରୁ ଧାନ ବିକ୍ରି ହୋଇପାରିନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଟିମ୍ ଗତ 16 ତାରିଖରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଥିଲେ, ଧାନ ସଂଗ୍ରହ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ, ଧାନ କିଣା ବିଳମ୍ବର ସତ୍ୟତା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସରକାର ବାକି ଧାନ କିଣିବା ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସାଂସଦ ସୁରେଶ ପୂଜାରୀ। କେନ୍ଦ୍ରମନ୍ତ୍ରୀଙ୍କୁ ଆମେ କହିଛୁ ଯେ ଗୋଟେ ଟିମ୍ ପଠାଅ, ଯେଉଁ 61,000 କୋଟି ଟଙ୍କା 4-5 ବର୍ଷ ଭିତରେ ଓଡ଼ିଶାକୁ ଦେଇଛ ଧାନ କିଣିବା ପାଇଁ, କେତେ କ୍ୱିଣ୍ଟାଲ ଧାନ କିଣିଲେ, କେତେ ଚାଷୀଠାରୁ ଧାନ କିଣିଲେ, ଏବେ ଯେଉଁ 9,000 କୋଟି ଟଙ୍କା ଦିଆହେଇଛି ଧାନ, କେତେ ଚାଷୀଠାରୁ କିଣିଲେ, କେତେ କ୍ୱିଣ୍ଟାଲ ଧାନ କିଣିଲେ, MSP ଚାଷୀ ପାଇଲା ନା ନାହିଁ, ଏ ଟୋକନ୍ ସିଷ୍ଟମ୍ ପ୍ରକୃତରେ ସଫଳ ନା ବିଫଳ, ଏ ସାମଗ୍ରିକ ବିଷୟ ତଦନ୍ତ କରିବା ପାଇଁ, ଏବଂ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ କିଏ ଦେଉଛି ତାକୁ ତଦନ୍ତ କରିବା ପାଇଁ, ସୁତୁଲି ଏବଂ ବସ୍ତାର ପଇସା କିଏ ଦେଉଛି ତାକୁ ସାମଗ୍ରିକ ବିଷୟ ତଦନ୍ତ କରିବା ପାଇଁ, ଏବଂ ତା'ର ଅଡିଟ୍ କରିବା ପାଇଁ ଆମେ କେନ୍ଦ୍ରମନ୍ତ୍ରୀ ପାଖରେ ଦାବି କରୁଛୁ, ଏବଂ ସେ ଆମର ଦାବିକୁ ମଧ୍ୟ ଗ୍ରହଣ କରୁଛନ୍ତି। 2015-16 ଏଗ୍ରିକଲଚର ସେନ୍ସସ୍ ରିପୋର୍ଟ ହିସାବରେ ରାଜ୍ୟରେ 36.37 ଲକ୍ଷ ନାମମାତ୍ର ଚାଷୀ ଥିବାବେଳେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା ହେଉଛି 8.87 ଲକ୍ଷ, ସେଭଳି ବଡ଼ ଚାଷୀଙ୍କ ସଂଖ୍ୟା 4 ଲକ୍ଷରୁ ଉର୍ଦ୍ଧ। ରାଜ୍ୟରେ ପାଖାପାଖି 50 ଲକ୍ଷ ଚାଷୀ ଥିବାବେଳେ କାହିଁକି ପି ପାସ୍ରେ ମାତ୍ର 14,72,000 ଚାଷୀ ପଞ୍ଜୀକୃତ କରିଛନ୍ତି? ବାକି ଚାଷୀ ତାଙ୍କ ଧାନ କାହାକୁ ବିକ୍ରି କରୁଛନ୍ତି? ଅଭାବୀ ବିକ୍ରି ନେଇ କ'ଣ ପଦକ୍ଷେପ ନେଇଛନ୍ତି ସରକାର? ବଳକା 3 ଲକ୍ଷ ଚାଷୀଙ୍କ ଧାନ କେବେ କିଣିବେ ସରକାର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।